Good evening, everybody. My name is Pankaj.
ମନଗୁଡା ଗରମ କରି ସାରିଲାଣି, ନା ଖାଇବାକୁ ଦଉଛି ନା ଶୋଇବାକୁ ଦଉଛି। ଏବେ କଥା କହିଲା କରିକି ସେ ମୋ ମନକୁ ବି କରୁନି। जदि एक कथा मो स्त्री शुणिले घर को घूर दबनी बहुत रागी मो स्त्री अरे चल आज आम गाँव रात देखा चलो
ଗୋଟେ ଘଣ୍ଟା ହେଲା ଡାକୁଛି ତମକୁ ଶୁଣୁ ତମକୁ ଏତେ ରାତି ପର୍ଯ୍ୟନ୍ତ କିଏ ଆସିକି ବସିବ ସକାଳେ ଏତେ ରାତି ଉପରେ ଘର କରିବ ସାଙ୍ଗରେ ବାହାର ବାହାରିଲେ ମୋର କେତେ ସାଙ୍ଗସାଥି ବନ୍ଧୁ ବାନ୍ଧବ କେତେବେଳେ ଘରକୁ ଫେରିବି ନ ଫେରିବି ସେଟା ବି ଡେରି ହେଇଯିବ ସେଟା ଘରେ ବସିଲେ ହବ ତମର କି କାମ ଅଛି ତୁ ସବୁଦିନ ସକାଳେ ଯେ ରାତି ବାରଟା ଗୋଟେ ଦୁଇଟାରେ ଘର କରୁଛ ସବୁଦିନ ତମର କି କାମ ଆରେ ହେଲା ହବ ହେଲା ସରି ଆଜି ଠାରୁ ମୁଁ କୁଆଡେ ଫେରି ହେଲା ତମ ପାଖରେ ତମେ ଏଠି ବସିକି ରହିବି ମୋତେ ଗୋଟେ କଥା ସତ କହିଲ ଆଦିତ୍ୟ ତମ ସାଙ୍ଗରେ ତମ ସାଙ୍ଗରେ ଆସିଥିଲା ସେ ଝିଅଟା ତମ ସାଙ୍ଗରେ ଏତେ ରାତି ରହିଲା ସେ ଝିଅଟା କି ଆଦିତ୍ୟ ରାତି ଅଧରେ ତମ ସ୍ୱପ୍ନ ଦେଖିଗଲ ବୋଧେ ନାଇଁ ତମେ ଛଟା କରିଛ ନା ତମେ ଛଟା କରିଛ କାହିଁକି ନା ମୁଁ ଡେରିରେ ପଡୁଛି ବୋଲି ମତେ ସନ୍ଦେହ କରିଛ ବୋଧେ ତମକୁ ମୁଁ ସନ୍ଦେହ କରିନି ଏଠି ତୁ ଯାହା ଦେଖିଲି ତାହା ହିଁ କହୁଛି ସେ ଝିଅଟା ତମ ସାଙ୍ଗରେ ଥିଲା ସେ ଝିଅଟା କିଏ ସତ କଥା କୁହନ୍ତି ତ ସେ ଝିଅ ଟିକେ ସୁମିରା ମୋ ସହିତ ଝିଅ ହଁ ସେ ଝିଅଟା ତମ ସାଙ୍ଗରେ ଥିଲା ସେ ଝିଅ ଟିକେ ମାନେ ଏଇ କଥା ଗୁଡିକ ତମେ ସତ କହୁଛ ଆରେ ମୁଁ ତ ଛୋଟ ଝିଅ ନା ପଡ଼ ଝିଅ ମାନେ ମୁଁ କିଛି ବୁଝିପାରୁନି ତମେ ମତେ କିଛି ଟାକି ଦେବାକୁ ଚେଷ୍ଟା କରିବି ଆଜି ତ ସିଧା ସିଧା ବସ ଝିଅ ଟିକେ କାହିଁକି ତମ ସାଙ୍ଗରେ ଏତେ ରାତିରେ ଆସିଲା ଆରେ କୋଉ ଝିଅ କୋଉ ଦେଖିଲ କୋଉ କୋଉ କିଛି ସେ ଝିଅ ଟିକେ ନହେଲେ ତମ ବୁଝ ଆରେ କହୁଛି ଏତେ ରାତିରେ ପୁଣି ମୋ ସହିତ ଝିଅ ହଁ ସେ ଝିଅଟା ତମ ସାଙ୍ଗରେ ଆସିଲା ସତ କଥା ମହାନ ଟିକେ ବୁଝିବାକୁ ଚେଷ୍ଟା କର ଏଇଟା ହଉଛି ମେ ନାସ୍ତା ଏ ନାସ୍ତା ଦେଇ ହଜାର ଲୋକ ଯାଉଛନ୍ତି ଆଉ ହଜାର ଲୋକ ଆସୁଛନ୍ତି ମାନେ ଭୁଲରେ ଆଉ ତାଙ୍କୁ ଦେଖିଥିବ ମୋତେ ମୁଁ ତମକୁ ଦେଖିଲି ସେ ଝିଅଟା ତମ ସାଙ୍ଗରେ ଦେଖ ସମୟ କହିଲି ବର୍ଷ ବର୍ଷ ହୋଇଗଲା ହେଲେ ଏମିତି କଥା କେବେ କମି ନଥିବ ଘରକୁ ଆସିବାରେ ଡେରି ଦୁଇ ଦିନ ହୋଇଗଲା ବୋଲି ଏତେ ଏତେ ବଡ଼ ଖରାପ କଥା ତମେ କହିପାରୁଛନ୍ତି ମତେ ମିଛ କହି ଠକି ଦେବାକୁ ବସିଛ ସେ କଥା ତମେ କହିପାରୁଛ ହଜାର ଥର କମି ଯଦି କହିବି କୋଉ ଝିଅ ସହିତ କୋଉ ଝିଅ ସହିତ ମୋର କିଛି ବି ସମ୍ପର୍କ ନାହିଁ ଝିଅ ସହିତ ଯଦି ତମର କିଛି ସମ୍ପର୍କ ନାହିଁ ତାହେଲେ ତମ ସାଙ୍ଗରେ ଏତେ ରାତିରେ ତମର ସମ୍ପର୍କ ଅଛି ଆଦିତ୍ୟ ହଁ ସେ ଝିଅ ସହିତ ତମର ସମ୍ପର୍କ ଅଛି ଗୋଟିଏ ଝିଅ ସହିତ ମୋର ସମ୍ପର୍କ ଅଛି ମୁଁ ଜଣକୁ ଭଲ ମାନି ରଖି ପଡିବ ତମର ପୁରୁଷ ପଣିଆ ଗୋଟିଏ ପିଲାର ବାପା ହିଁ ଆଉ ଗୋଟିଏ ଝିଅ ସହିତ ସମ୍ପର୍କ ରଖିଛ ତମ ମୋ ଟିକେ ଲାଜ ଲାଗିଲାନି ଏତେ ତ ଝିଅ ଆଦିତ୍ୟ ତମେ ଏତେ କଳକୁ ଖସିଯିବ ବୋଲି ମୁଁ କେବେ ବି ଭାବି ନଥିଲି ଝିଅ ଆଦିତ୍ୟ ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଜାଣିଛ କାହିଁକି ଭଲ ପାଇଲି ସେ କଥା ଟିକେ ଶୁଣିବାକୁ ଚାହୁଁ ବୁଝ ଟିକେ ଜାଣିଛ ସେଦିନ ଦୁଇଟା ଗୁଣ୍ଡା ଆସି ମୋତେ ଜୀବନରେ ମାରିଦେବାକୁ ବସିଥିଲେ ସେ ସମୟରେ ଅଙ୍ଗ ମୋତେ ଆସି ମୋ ଜୀବନ ବଞ୍ଚାଇ ଗଲା ଆଉ ସେ ମୋତେ ସିଧା ସିଧା କହିଲା ମୁଁ ତମକୁ ଭଲ ପାଏ ସମୀରା ମୁଁ ପରିସ୍ଥିତିରେ ପଡି ତାକୁ ଭଲ ଦେବାକୁ ମୁଁ ବାଧ୍ୟ ହେଲି କ୍ଷମା କରିଦେବ ପାରିବ ଯଦି ମୋତେ କ୍ଷମା କରିଦେବ କ୍ଷମା ଯିବ ବୋଲି ମୁଁ କେବେ ବି ଭାବିନଥିଲି ଆଦିତ୍ୟ ନିଜ ସ୍ତ୍ରୀ ବିଲ ଖାଇ ପଡି ପରୋକ୍ଷ ପ୍ରେମରେ ପଡିଛ ଆଦିତ୍ୟ ତମେ ସ୍ୱାମୀ ନୁହ ସ୍ୱାମୀ ରୂପରେ ତମେ ଗୋଟେ କଳଙ୍କ ତମେ ଗୋଟେ ସୁଲତାନ ତମେ ମଣିଷ ନୁହ ମଣିଷ ରୂପରେ ତମେ ଗୋଟିଏ
अरे बुझा शक्ति रखी थी संपर्क बाबा महावीर को मिले सदना जदि एक बाबा न सुनिए आत्महत्या करना बापा ना मत सुना पुवे भाव दिखे छप पकड़े छप शिशुर तुम मत पशु अमावस्या दिन स्वामी को पाद धरी पूजा करते स्त्री पड़ी मत संतान कह पशु कह पशु थे पाठी एक शुणी गोटे तर कहीं स्वामी नामी तब गोटे कलंक तब गोटे सरकार तब बड़े गोटे बापा को कहीदेवी तब चोरा पेब को मनी।